ଅର୍ଥନୀତିରେ ବିଶ୍ୱର ମହାଶକ୍ତି ହେବାକୁ ଯାଉଛି ଭାରତ। 2050 ସୁଦ୍ଧା ପାଲଟିବ 30 ଟ୍ରିଲିୟନ ଡଲାର ଅର୍ଥନୀତିର ଦେଶ। ଆତ୍ମନିର୍ଭର ଭାରତର ପରବର୍ତ୍ତୀ ସ୍ଥିତି ଭାରତ ଉପରେ ବିଶ୍ୱର ନିର୍ଭରଶୀଳତା। ଭାରତର ଅର୍ଥନୈତିକ ବିକାଶରେ ମଧ୍ୟବିତ୍ତ ଶ୍ରେଣୀର ଭୂମିକାକୁ ଗୌତମ ଆଦାନୀଙ୍କ ପ୍ରଶଂସା। ଇଣ୍ଡିଆ ଇକୋନୋମିକ କନକ୍ଲେଭର ମହାନ ଭାରତୀୟ ଗଣତାନ୍ତ୍ରିକ ଲାଭାଂଶ ପ୍ରସଙ୍ଗରେ ରଖିଲେ ନିଜର ଅଭିମତ। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ ଭାରତ ମାତ୍ର 75 ବର୍ଷ ତଳେ ଦେଶ ସ୍ୱାଧୀନ ହୋଇ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିବାରୁ ଭାରତ ଗଣତନ୍ତ୍ରର ଯୁବ ଅବସ୍ଥାରେ ରହିଛି। ଆମର ଏକ ସଶକ୍ତ ସମ୍ବିଧାନ ରହିଛି, ସନ୍ତୁଳିତ ସଂସଦୀୟ ଗଣତନ୍ତ୍ର ରହିଛି। 100 କୋଟିରୁ ଉର୍ଦ୍ଧ୍ୱ ଲୋକ କ୍ରମଶଃ ବହୁ ଟ୍ରିଲିୟନ ଡଲାର ଅର୍ଥନୀତି ଆଡ଼କୁ ଯାଉଛନ୍ତି। କ୍ରୟ କ୍ଷମତା ଥିବା ବିଶ୍ୱର ତୃତୀୟ ବୃହତ୍ତମ ଦେଶ ପାଲଟିଛି ଭାରତ, ଯେଉଁଠି GDP 55 ଗୁଣ ବୃଦ୍ଧି ପାଇଛି। କେହି କେହି ଭାରତକୁ ଏକ କୋଳାହଳପୂର୍ଣ୍ଣ ଗଣତନ୍ତ୍ର ବୋଲି କୁହନ୍ତି। ମାତ୍ର ପରିପକ୍ୱ ଅଥଚ ନୀରବ ଗଣତନ୍ତ୍ର ତୁଳନାରେ ଏକ ଯୁବ ଓ କୋଳାହଳପୂର୍ଣ୍ଣ ଗଣତନ୍ତ୍ର ଭଲ ବୋଲି କହିଛନ୍ତି ଆଦାନୀ ଗ୍ରୁପ୍ର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଗୌତମ ଆଦାନୀ। ଦ ଗ୍ରେଟ୍ ଇଣ୍ଡିଆନ୍ ଡେମୋକ୍ରାଟିକ୍ ଡିଭିଡେଣ୍ଟ ବା ବୃହତ୍ ଭାରତୀୟ ଗଣତାନ୍ତ୍ରିକ ଲାଭାଂଶ ପ୍ରସଙ୍ଗରେ ନିଜର ମତ ରଖି ଭବିଷ୍ୟତ ଭାରତର ଅର୍ଥନୈତିକ ବିକାଶ ସମ୍ପର୍କରେ ଏକ ଚିତ୍ର ପ୍ରଦାନ କରିଛନ୍ତି ଆଦାନୀ ଗ୍ରୁପ୍ର ଅଧ୍ୟକ୍ଷ। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରୁ ମିଳୁଥିବା ଲାଭାଂଶ ଦେଶକୁ 2050 ସୁଦ୍ଧା 28-30 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବ। ଦେଶର ଷ୍ଟକ୍ ମାର୍କେଟ କ୍ୟାପିଟାଲାଇଜେସନ୍ ମଧ୍ୟ ଏହାର ଅଭିବୃଦ୍ଧି ପାଇଁ ଆହୁରି ସହାୟକ ହେବ। ଭାରତର ଅର୍ଥନୈତିକ ବିକାଶକୁ ଦ୍ରୁତ ବେଗ ଦେବା ପାଇଁ ମୁଖ୍ୟତଃ 4 ରାସ୍ତା ରହିଛି, ଯାହା ବିଶ୍ୱର ଅନ୍ୟ କୌଣସି ଦେଶ ପକ୍ଷରେ ସମ୍ଭବ ନୁହେଁ। ପ୍ରଥମଟି ହେଉଛି ଜନସଂଖ୍ୟା ଭିତ୍ତିକ ଲାଭାଂଶ ବା ଡେମୋଗ୍ରାଫିକ୍ ଡିଭିଡେଣ୍ଟ, ମଧ୍ୟବିତ୍ତଙ୍କ ଅଭିବୃଦ୍ଧି, ତ୍ୱରିତ ଡିଜିଟାଲ ଅର୍ଥନୀତି ବା ଆକ୍ସିଲେଟେଡ୍ ଡିଜିଟାଲ ଇକୋନୋମି ଏବଂ ସ୍ଥାୟିତ୍ୱ କେନ୍ଦ୍ରିକ ଅର୍ଥନୀତି ବା ସଷ୍ଟେନେବିଲିଟି ଫୋକସ୍ଡ ଇକୋନୋମି। ଏହି 4 କାରକ ଭାରତ ପାଇଁ ଆଗାମୀ 3 ଦଶକ ମଧ୍ୟରେ ବିଶ୍ୱକୁ ପ୍ରଭାବିତ କରିବାର ମାଧ୍ୟମ ପାଲଟିବ ବୋଲି ମତ ରଖିଛନ୍ତି ଆଦାନୀ ଗ୍ରୁପ୍ର ଅଧ୍ୟକ୍ଷ। ଭାରତରେ ଟ୍ରିଲିୟନ ଡଲାର ମାର୍କେଟ ସୁବିଧା ରହିଛି, ଯାହା ନବ ଉଦ୍ଭାବନ ପାଇଁ ମଧ୍ୟ ବଡ଼ ସୁଯୋଗ ସୃଷ୍ଟି କରିଛି। ଆମ ଜନସଂଖ୍ୟାର ଶକ୍ତି ଅନ୍ୟ ଦେଶ ପାଇଁ ଈର୍ଷାର କାରଣ ପାଲଟିବ। ଦେଶରେ ଚାଲିଥିବା ଆୟୁଷ୍ମାନ ଭାରତ, ସର୍ବଶିକ୍ଷା ଅଭିଯାନ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଭଳି ସ୍କିମ୍, ସ୍ୱାସ୍ଥ୍ୟ, ଶିକ୍ଷା, ଦକ୍ଷତା ବିକାଶ ଇତ୍ୟାଦି କ୍ଷେତ୍ରରେ ଆଖିଦୃଶିଆ ପରିବର୍ତ୍ତନ ଆଣିଛି, ଯାହା ଅର୍ଥନୀତିର ବିକାଶ ପାଇଁ ଆବଶ୍ୟକ। ଭାରତର ମଧ୍ୟବିତ୍ତ ହିଁ ଦେଶର ଅର୍ଥନୈତିକ ଅଭିବୃଦ୍ଧିର ଏକ ବଡ଼ ଅଂଶୀଦାର, କାରଣ ସେମାନଙ୍କ ଯୋଗୁଁ ଏକ ବଡ଼ ଉପଭୋକ୍ତା ବଜାର ସୃଷ୍ଟି ହୋଇଛି। ଏହା ଆତ୍ମନିର୍ଭର ଭାରତ ପାଇଁ ବଡ଼ ପ୍ରୋତ୍ସାହନ। ସେହିପରି ଡିଜିଟାଲ ଅର୍ଥନୀତି ଏବଂ ସ୍ଥାୟିତ୍ୱ କେନ୍ଦ୍ରିକ ଅର୍ଥନୀତି ଦେଶର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପାଲଟିଛି ଗେମ୍ ଚେଞ୍ଜର, ଯାହା ବିଦେଶୀ ପୁଞ୍ଜିନିବେଶକୁ ମଧ୍ୟ ଆକୃଷ୍ଟ କରିପାରିଛି। ଆମ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଏକ ସଶକ୍ତ ଓ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନର ପୂର୍ଣ୍ଣ ଅବସର ମିଳିବାକୁ ଯାଉଛି। ଏହା ସହିତ ଆଗାମୀ କିଛି ବର୍ଷ ମଧ୍ୟରେ ଭାରତରୁ ସମସ୍ତ ପ୍ରକାର ଦାରିଦ୍ର୍ୟ ମଧ୍ୟ ହଟିଯିବ ବୋଲି ପ୍ରକାଶ କରିଥିଲେ ଆଦାନୀ ଗ୍ରୁପ୍ର ଅଧ୍ୟକ୍ଷ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।